ତମେ ମାନେ ଏଠି କ'ଣ କରୁଛ? ଏତେ ଭିଡ଼ କାହିଁକି ଏଠି? ସାର୍ ଆମେ ମାନେ ଏଠି ପାର୍ଟି ବନେଇବାକୁ ଆସିଛୁ। ତମେ ମାନେ କ'ଣ ଜାଣିନା? ସରକାର ମନା କରିଛନ୍ତି ବାହାରକୁ ବାହାରିବା ପାଇଁ। କରୋନା ଭାଇରସ ପାଇଁ ପୁରା ଦେଶ ଲକଡାଉନ୍ ଅଛି। ତମେ ବାହାରେ ଆସି ପାର୍ଟି ବନାଉଛ? ସାର୍ ଆମେ ତ ସମୁଦ୍ର କୂଳେ ଅଛୁ, ଆମକୁ କରୋନା କେମିତି ହବ? ଗୋଟିଏ ଜାଗାରେ ଅନେକ ଲୋକ ଜମା ହେଲେ ଯଦି ତମମାନଙ୍କ ଭିତରୁ ଯଦି କାହାରି ଦେହରେ ବି ସେ ଭୂତାଣୁ ଥାଏ ତାହେଲେ ତାହାଠାରୁ ତମ ଦେହକୁ ଚାଲି ଆସିବ। ସେହିପରି ତମଠାରୁ ଅନ୍ୟ ଲୋକଙ୍କ ସହିତ ମିଶିଲେ ତାଙ୍କ ଦେହକୁ ଚାଲିଯିବ। ଏହିପରି ଏ ଭୂତାଣୁ ଅନେକ ଲୋକଙ୍କୁ ନିଜ ଚପେଟକୁ ନେଇଯିବ। ସେଥିପାଇଁ ସରକାର କହିଛନ୍ତି ସମସ୍ତେ ନିଜ ନିଜ ଘରେ ରହିବାକୁ। ଠିକ୍ ଅଛି, ଏଇଥର ପାଇଁ ତୁମମାନଙ୍କୁ ଛାଡ଼ି ଦିଆଯାଉଛି। ଶୀଘ୍ର ନିଜ ନିଜ ଘରକୁ ଚାଲିଯାଅ। ଠିକ୍? ସେମାନେ ସମସ୍ତେ ତ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ଆପଣମାନଙ୍କୁ କହି ରଖୁଛୁ ବନ୍ଧୁଗଣ, ସମସ୍ତେ ନିଜ ନିଜ ଘର ଭିତରେ ରୁହନ୍ତୁ। ଏ କରୋନା ଭାଇରସକୁ ଆଗକୁ ବଢ଼ିବା ପାଇଁ ଆମକୁ ସମସ୍ତଙ୍କୁ ନିଜ ନିଜ ଘରରେ ରହିବାକୁ ପଡ଼ିବ। ସରକାରଙ୍କର ସବୁ ଆଇନ କାନୁନକୁ ମାନିବାକୁ ହେବ। ତାହେଲେ ଯାଇ ଆମେମାନେ ଏ କରୋନା ଭାଇରସକୁ ହରାଇ ପାରିବା।